ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଚାଲିଗଲା 11ଟି ଛେଳିର ଜୀବନ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଚାଲିଗଲା 11ଟି ଛେଳିର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଯୁବା କଲୋନୀ ପଡ଼ାର ରାମଚନ୍ଦ୍ର କୁମାରଙ୍କ ଘରେ ପାଳିଥିବା କିଛି ଛେଳି ଅସୁସ୍ଥ ହେବା ପରେ ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରିଥିଲେ। ପ୍ରାଣୀ ଚିକିତ୍ସକ ଖବର ପାଇ ଆସି ଦେଖିବା ପରେ ଛେଳିମାନଙ୍କୁ ଇଞ୍ଜେକ୍ସନ ଦେବା କିଛି ସମୟ ପରେ ସମସ୍ତେ ଚେତାଶୂନ୍ୟ ହୋଇ 11ଟି ମୃତ୍ୟୁ ହୋଇଯାଇଥିବା ଛେଳି ମାଲିକ ଅଭିଯୋଗ କରିଛନ୍ତି। ଛେଳିମାନଙ୍କ ମୃତ୍ୟୁ ହେବା ପରେ ଚିକିତ୍ସା ପାଇଁ ଆସିଥିବା ପ୍ରାଣୀ ଚିକିତ୍ସକ ସେହି ସ୍ଥାନରୁ ଫେରାର ହୋଇଯାଇଛନ୍ତି। ମୃତ୍ୟୁ ହୋଇଥିବା ଛେଳିମାନଙ୍କ ବୟସ 2 ମାସ ହେବ ବୋଲି ମାଲିକ କହିଛନ୍ତି। ରାମଚନ୍ଦ୍ର କୁମାରଙ୍କ ପରିବାର ଭୂମିହୀନ ହୋଇଥିବାରୁ ସେ ଛେଳି ପାଳନ କରି ଯେଉଁ ରୋଜଗାର କରିଥାନ୍ତି, ସେହି ଟଙ୍କାରେ ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। ଆଜି 2 ମାସର 11ଟି ଛେଳିର ମୃତ୍ୟୁ ପରେ ପରିବାର ଭାଙ୍ଗି ପଡ଼ିବା ସହ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ରାମଚନ୍ଦ୍ର କୁମାର ଓ ଗ୍ରାମବାସୀ ଦାବି କରିଛନ୍ତି।